कर सत कि कौन गज कुंभीरा बिवाद आगे दु कुंभीर प्राण नेलु गज को रखिलु आगे तू आगे तू देला वाला तू आगे क्या देनी शकुनि हाथ जोड़ी देला कहला ये तो सही गालुआ जदि आपको कमलिया कथा दीपद कहि तोषामती करी काले ये फेरी पलैब से शकुनि हाथ जोड़ा आपत्ति कला अनुनय विनय है शेष कहला ना आपको पदे जनवा जनईले के जाने ये पलैब डाकिला कहला प्रभु तू तो सब कारण कारण कर्ता तू मोटा कसुणे आणिला बाला जगत किए अच्छी सब कारण तू फेरी जा ना मो कथ उधार रही से जदुमणि साहित्य आउ गोटाए पद छंद आपण शुणी बही प्रबंध पूर्णचंद्र कवि जदुमणि गोटाए पद गीत कले ब्याज नुह त्याग करिन पार सर्वनाश हो हे ब्रह्मांडनाथ टे रखु आप रखिले रखिला बाला कई ना जिते डाकिला शकुनि प्रभु आग को आगे पाद बढ़े शकुनि कहला इड़े गालुआ ये ये जिते कहले आग को आसुची प्रभु हसिले कहले शकुनि बड़ भाई वृकोदर कही मुझे प्रिय सखी द्रौपदी मना कर तो कथा शुणी केमी कहले प्रभु दोष क्षमा कर कारी कथा न सुने मु तो पादर बेड़ी लगे देवी मत भूल बुझुनि प्रभु से दिन आग को हसी हसी रंगाधर पाद बढ़ेला बेले शकुनि कहला ये गालिया ठाकुर को जी समय कहले जदि मो भणजा को कही था कम बढ़ी जाता हाथ टिके मारिदेला भणजा कपटी कृष्ण आसी पचारे बंधु भाव आसी दूत भाव जदि दूत भाव आसी तीन पहाच तले ढा हाब जदि बंधु भाव आसी आसन पाखे आसन पड़ी बस पर बुधिया मीन राशिया दुर्योधन मार खाई गाँ जाकर बैरी पोखरी जाल बढ़ु थब आप ब्रश करुवे मदि घाई खसीगला ये ब्रश पकईदेई तो हेटी पलैला सत्या बिलवाड़ी छड़े नहीं था कि तार सी गला तोर कौन गला
ମାଛ କାହାର ଖାଇନି କିନ୍ତୁ ଗାଁ ଯାକର ଶତ୍ରୁ। ସେଦିନ ଦୁର୍ଯ୍ୟୋଧନ ଜାଣିପାରିଲାନି, ଡାକିଦେଲା ହେ କେଶବ ତମେ ଦୂତ ନା ବନ୍ଧୁ? ଯଦି ବନ୍ଧୁ ଆସନ ପାଖରେ ଆସନ ପଡ଼ିଛି ବସ, ଯଦି ଦୂତ ତିନି ପାଞ୍ଚ ତଳେ ଛିଡ଼ା ହୁଅ। ବାସୁଦେବ ଆଗକୁ ପାଦ ବଢ଼ଉଥିଲେ, ଛିଡ଼ା ହେଲେ ଆଉ କହିଲେ ଶକୁନି ଏ ଦୁର୍ଯ୍ୟୋଧନ ମୁଁ ବନ୍ଧୁ ନୁହଁ ମୁଁ ଦୂତ। କହିଲେ ତାହେଲେ ତିନି ପାଞ୍ଚ ତଳେ ଛିଡ଼ା ହୁଅନ୍ତୁ। ଆଗକୁ ବଢ଼ିବା ପାଦ ପଛକୁ ଫେରିଲା, ହସିଲେ କୃଷ୍ଣ କହିଲେ ଶକୁନି ତତେ ମାନିଲି ନା, ତୋ ବୋପା ମାନିବ ତୁ କ'ଣ ମାନିବୁ? କହିଲି ତ ଫେରି ଯା ଶୁଣିଲୁନି ଆଉ ଏବେ ଆସୁନୁ? ଯାଇପାରିଲେନି, ତିନି ପାଞ୍ଚ ତଳେ ଛିଡ଼ା ହେଲେ। ପଚାରୁଛି ସେଦିନ ହେ କେଶବ ବାସୁଦେବ, ମୁଁ ମାନଗୋବିନ୍ଦ ପଚାରୁଛି ହସ୍ତିନାର ଯୁବରାଜ, ଆସିବାର ଅଭିପ୍ରାୟ ପ୍ରକାଶ କର। ବା ବିଶ୍ୱବ୍ରହ୍ମାଣ୍ଡନାଥ ତଳେ ଛିଡ଼ା ହେବେ, ପୁଅ ଉପରେ ଛିଡ଼ା ହେଇ କହୁଛି, ଉତ୍ତର ମାଗୁଛି, କାହିଁକି ଆସିଛ କହ। ତଳେ ଛିଡ଼ା ହେଇ ବ୍ରହ୍ମାଣ୍ଡନାଥ ହାତ ଯୋଡ଼ିଦେଲେ, କହିଲେ ମାନଗୋବିନ୍ଦ ମୁଁ ଆସିଛି, ତମ ଭାଇମାନେ ଦୂତ ଭାର ଦେଇ ପଠେଇଛନ୍ତି, ରାଜ୍ୟ ଦରକାର ନାହିଁ, ପାଞ୍ଚଟି ପଡ଼ା। ଦୁର୍ଯ୍ୟୋଧନ ହଁ କରିଦେଇଥାନ୍ତା, ଶକୁନି ହାତ ମାରିଦେଲା। ପଛରେ ଯିଏ ହାତ ମାରିଲା ଜାଣିବେ ବିପଦ। ଚାଷ ଆପଣ ଖେଳୁଥିବେ ଦେଖିବେ, ଜଣେ ଜଣେ ପଛପଟେ ଛିଡ଼ା ହେଇଥିବେ, ତାପଟେ ଏଗାର ରଙ୍ଗଟା ଥିବ, ଇଏ ଯଦି ନଅ ରଙ୍ଗଟା ଭିଡ଼ିବ ପକେଇଦେବାକୁ, ଇଏ ଠିଆ ହେଇଥିବ ଟିପ ଗେଞ୍ଜି ଦେବ, ସିଏ ସେଠୁ ଚିପି ଦେବ, ଭାବିବ କହିବ ନାଇଁ ନାଇଁ ଏଇଟା ପକେଇବାନି, ମାନେ କେଡ଼େ କାଇଦା ତାକୁ ଦେଖନ୍ତୁ। ସେମିତି ଶକୁନି ପଛପଟେ ଛିଡ଼ା ହେଇଥିଲା, ଟିପ ମାରିଦେଲା ଆଉ ପଛକୁ ଯେତେବେଳେ ଚାହିଁଦେଲା, ଶକୁନି କହିଲା ଭଣଜା ଇଏ ଦିନେ ତିନି ପାଦ ଭୂମି ମାଗିବାକୁ ଯାଇ ବଳିକି ପାତାଳକୁ ଚିପିଦେଲା, ପାଞ୍ଚ ପଡ଼ା ମାଗୁ ମାଗୁ ଯଦି ପଞ୍ଚମହାଭୂତ ଶରୀର ତୋର ନବ ଆଉ ରାଜା ହବ କିଏ? ଶକୁନି କଥା ଶୁଣି ଦୁର୍ଯ୍ୟୋଧନ କହିଲା ମୋ ମାମୁଁ ଠିକ କହୁଛି ଆଉ, କହିଲା ଶୁଣ ଶୁଣ ରାଜ୍ୟ ମୁଁ ଦେଇପାରିବିନି ପଡ଼ା, କାରଣ ଇଏ ପାଣ୍ଡବ ମାନେ କ୍ଷତ୍ରିୟ ନା ବ୍ରାହ୍ମଣ? ଯଦି କ୍ଷତ୍ରିୟ ତାହେଲେ ଯୁଦ୍ଧ କରି ନେଇଯାଆନ୍ତୁ, ଯଦି ବ୍ରାହ୍ମଣ ତାହେଲେ ମାଗିଲେ ଦେବି। ଆଗେ ତୁଟି ଯାଉ ସେମାନେ ଜାତିରେ କ'ଣ? କୃଷ୍ଣ କହିଲେ ସେମାନେ ବ୍ରାହ୍ମଣ ନୁହଁ କ୍ଷତ୍ରିୟ, ନା ଯଦି କ୍ଷତ୍ରିୟ ମାଗୁଛନ୍ତି କ'ଣ ଯୁଦ୍ଧ କରୁନାହାନ୍ତି? କହିଲେ ଜାତ ବ୍ୟଙ୍ଗ ରଖିତ ବ୍ୟକ୍ଷ୍ମ ଯୋଧା ବ୍ୟଙ୍ଗ କ୍ଷତ୍ରିୟ ରୀତି ଗୀତା ପୁରାଣ ମୁନି ଭି ସଧର୍ମ ସନାତନ। ଯୁଦ୍ଧ କରିବା, ରକ୍ଷା କରିବା, ଦାନ ଦେବା, ଇଏ ହଉଛି ରାଜକୀୟ ସନାତନ ଧର୍ମର ରୀତି। ମାଗିବା ତ ଲେଖା ହେଇନି, ଇଏ ମାଗୁଛନ୍ତି କ'ଣ? ମାଗିଲେ ମୁଁ ଜମା ଦେବିନି। ସେଦିନ କବି ହେଲେ ଅନନ୍ତ ଭଟ୍ଟ, ବହି ହେଲେ ଆପଣମାନଙ୍କର ଚମ୍ପୁ ମହାଭାରତ, କହିଲେ ସୂଚ୍ୟଗ୍ରହଣ ସୁତୀକ୍ଷ୍ଣ ନାଚ ବିଦ୍ୟା ତମେ ଦିନି ତଦର୍ଥଂ ନୈବ ଦାସ୍ୟାମି ବିନା ଯୁଧେ ହେ କେଶ। ହେ ବାସୁଦେବ ବିନା ଯୁଦ୍ଧରେ ସୂଚ୍ୟଗ୍ରେ ମଧ୍ୟ ମେଦିନି ଦେବି ନାହିଁ, ଆପଣଙ୍କ ଇଚ୍ଛା ଆପଣ ଯାହା କରନ୍ତୁ। ତାହେଲେ ସେଦିନ ଗୋଟାଏ ପାଖରେ ଦୂତ ଲାଞ୍ଜରେ ନିଆଁ ଲାଗିଲା, ଲଙ୍କା ଧ୍ୱଂସ ହେଲା, ଏ ପାଖରେ ଶାନ୍ତି ଦୂତ ଶ୍ରୀକୃଷ୍ଣ ଅପମାନ ପାଇଲେ, ତିନି ପାଞ୍ଚ ତିଲା ଛିଡ଼ା ହେଲେ, ଆଉ ଇଏ ମରିବେନି ଆଉ କିଏ ମରିବ? ଯେଉଁଠି ମଣିଷ ନିଜର ଅହଂକାରକୁ ବଜାୟ ରଖିବ ସେଠି କେହି ହେଲେ ରଖିପାରିବେନି, ମୃତ୍ୟୁ ଅନିବାର୍ଯ୍ୟ। ଯିଏ ବୋଲେ ବୋଧେ ପାରିବ ସାରି
कृष्ण हे कृष्ण तुम्हें नरके तारी कृष्ण हे के जानी परिब माया तुमारी कृष्ण हे कृष्ण तुम्हें नरके तारी दाहानी होई न तुमे दासुथ गुणिया होई न तुमे झाड़ुथ प्रभु दाहानी होई न तुमे दासुथ गुणिया होई न तुमे झाड़ुथ सर्व भावरे रही अछ पूरी सर्व भाव अंत न पाए ब्रह्मा त्रिपुरारी अंत न के जानी परिब माया तुमारी कृष्ण हे कृष्ण तुम्हें नरके सारी कृष्ण हे अभीरा मई बुझिले मोहतरे की नहीं प्रभु भाभी कहई अभीरा मई बुझिले मोहतरे की नहीं करी कराउ थाई पारे मुही करी कराउ थाई पारे मुही करी के सूत्रे हो आई निपात मोहरी के सूत्रे हो जानी परिब भैया तुमारी कृष्ण हे कृष्ण तुम्हें नरके तारी कृष्ण हे कृष्ण Hey!
ଜଟିରୁ ରାବଣ ହରି ନେଲେ ସୀତା ଆଉ ଜଟାୟୁ ଠାରୁ ପ୍ରଭୁ ଏ ପାଇଲ ବାରତା ତୁମେ ଭାଲୁ ମାଙ୍କଡ଼ଙ୍କ ସାଙ୍ଗେ ବାନ୍ଧିଲ ମିତ୍ରତା ଯେତେ ଦିତ ଲୀଳା କଲ ଆହେ ବିଷ ପିତା ଧଳି ହେଇ ଚଉଦାପର ଯୁଗରେ କୃଷ୍ଣ ରୂପ ମାଧୁରିତା ଅପ୍ରକଟ ପ୍ରମଲୀଳା କଲ ପ୍ରକଟିତା ଆଉ ବଂଶୀ ଶୁଣେ ନାଚୁଥିଲେ କେତେ ବୃକ୍ଷଲତା ସେ ପ୍ରେମକୁ ବୁଝିଥିଲେ ବୃଷ ଭାନୁ ସୂତା ତୁମେ କର ସ୍ପର୍ଶ ବିନାଶୀଲ କୁବୁଜାର ଚିନ୍ତା ଆଜି ଦେଖି କରି ବୁଡ଼ି ଗଲା ମାମୁଙ୍କର ଚେତା ପ୍ରଭୁ କୌରବ ପାଣ୍ଡବ ମଧ୍ୟ ବୋଲାଇଲ ନେତା ତେଣେ ଭକ୍ତି ଭାବେ ଅର୍ଜୁନକୁ ଶୁଣାଇଲ ଗୀତା କଳି ଯୁଗେ ହେଲା ପ୍ରଭୁ ଗୌରାଙ୍ଗ ଦେବତା ଆଜି ଚବିଶ ବରଷ ଛାଡ଼ି ସଂସାର ମମତା ହେଲେ ଜାଗାଇ ମାଧାଇ ହେଲେ ଭକ୍ତରେ ଗଣିତା ତେଣେ ଏ ସଂସାର ପର ହେବୁ ଦେବେ ହେବୁ ଦିତା ଆଉ ହରି ନାମ ମନ ଦିଅ ନିତ୍ୟ ପଢ଼ ଗୀତା ଆଉ ଯେତେ ଯେତେ ଲୀଳା କଲ ଆହେ ବିଶ୍ୱ ପିତା ଆଉ କରିବାକୁ ଜଗତରେ ରଖି ଅଛିତା ଆଉ ଏଇଠାର ବୁଆକ ବାବୁ ଏଇଠାରେ ଥାଉ ଆପଣମାନଙ୍କୁ ଭଲେ ରଖିଥିବେ ମହାବାହୁ ହେ ତୁମେ